ମୋ ବୋଉକୁ ସମସ୍ତଙ୍କର କାମ ଦେଖାଯିବ, ହେଲେ ମୋ କାମ ଦେଖାଯିବନି। ସବୁବେଳେ ମୋତେ କହିବ, ବାହାଘର ପରେ ତୁ ବହୁତ ହଇରାଣ ହେବୁ, ରୋଷେଇବାସ ଶିଖୁନୁ, ଇଏ କରୁନୁ, ସେ କରୁନୁ, ବହୁତ କଥା। ଛାଡ଼, ମୁଁ ଏବେ ତାକୁ ଦେଖେଇବା ପାଇଁ ଭିଡ଼ିଓଟା ବନାଉଛି। କଡ଼େଇରେ ତେଲ ଗରମ କରିକି ଆଳୁ ପୋଟଳକୁ ପକେଇଲି ଆଉ ତାକୁ ଭାଜିଲି ଭଲସେ ତେଲ ଲୁଣ ଦେଇକି, ଆଉ ହଳଦୀ ବି ପକେଇଥିଲି। ହଁ, ତାକୁ ତାପରେ ଭାଜି ସାରିଲା ପରେ ଏବେ ତାକୁ କାଢ଼ିବି। କଡ଼େଇରେ ତେଲ ପକେଇକି ମସଲା କଷେଇବି। କଡ଼େଇରେ ତେଲ ରଖିଛି। ଭାଇ, ଏଥିରୁ କ'ଣ ଗରମ ଧୂଆଁ ବାହାରିଲାଣି। ହଉ, ତା ଦେହରେ ଟମାଟୋ ପକେଇଦେବା। ଟମାଟୋ ପକେଇ ସାରିଲା ପରେ ସାଇଡ଼୍ରେ ଗୋଟେ ସବୁ କଳା କଳା କ'ଣ ଦେଖାଯାଉଛି। ସେ ପୁରା ତେଲ ପୁରା ତାତିକି ପୁରା ଧୂଆଁ ଅଙ୍ଗାର ହେଇଯାଇଛି ସାଇଡ଼୍ରେ। ତାକୁ କେଞ୍ଚି କେଞ୍ଚି ଛଡ଼େଇଦେବା। ଛାଡ଼ ଛାଡ଼ ଛାଡ଼, ଛାଡ଼ିଗଲା, ଛାଡ଼ିଗଲା ସେଗୁଡ଼ା। ତମେ ସେଗୁଡ଼ା ଦେଖନି, ଭିଡ଼ିଓକୁ ଏନ୍ଜୟ କର, ହେଲା? ତାପରେ ସେଥିରେ ପକେଇବା ଟିକେ ଚିନି, ତାପରେ ମସଲା। ମୁଁ ଚିନି ପକାଏ, କାରଣ ମୋତେ ଚିନି ପକାଇଲେ ମିଠା ଟିକେ ତରକାରୀ ଲାଗିଲେ ଭଲ ଲାଗେ, ହେଲା? ତାପରେ ସେଥିରେ ପକେଇଲି ମୁଁ ମସଲା, ଆଉ ସେଥିରେ ଧନିଆ ଗୁଣ୍ଡ, ଆଉ କ'ଣ ଚିଲି ପାଉଡ଼ର, ତାପରେ ଆଉ କ'ଣ ପକେଇଥିଲି, କରି ପାଉଡ଼ର ବୋଧେ। ହଁ, ସେତିକି ପକେଇକି ତାକୁ ଭଲସେ ତାକୁ ଘାଣ୍ଟିଲି।